आज्ञा जन छ किलोमिटर आसि पद्मपुर निर्वाचन मण्डली प्रार्थी हिसाबले ठियाहै म त छाड शुड किलोमिटर आसि मु पदमपुर निर्वाचन मण्डली अवतीर्ण हुन्छ राजनैतिक दल म कडा टक्कर भित्र पद्मपुर उपनिर्वाचन उपनिर्वाचनको ओहै स्वाधीन प्रार्थी स्वाधीन प्रार्थी देवारचन नायक जहाँ घर बौद्ध जिल्ला कन्टामाल अञ्चल सि ନମିନେସନ୍ ଭରିବା ପରେ ଏବେ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ସିଧାସଳଖ ଦେବାରଚନ୍ଦ ନାୟକ ଆମ ସହିତ ଅଛନ୍ତି ଯେଉଁ ଜାଗାରେ ଜାତୀୟ ଆଞ୍ଚଳିକ ରାଜନୈତିକ ଦଳମାନଙ୍କ ଭିତରେ କଡ଼ା ଟକ୍କର ଚାଲିଛି ମଦ ମାଂସ ଉଡ଼ୁଛି ବାଇକ୍ ରାଲି ଶୋଭାଯାତ୍ରା ହେଉଛି ସେ ଜାଗାରେ ସ୍ୱାଧୀନ ପ୍ରାର୍ଥୀ ଘର ଘର ବୁଲି ଭୋଟ୍ ଭିକ୍ଷା କରୁଛନ୍ତି ଦେବାରଚନ୍ଦ ବାବୁ ଆପଣଙ୍କୁ ସ୍ୱାଗତ କରୁଛି ଯେ ଆପଣ ସ୍ଵାଧୀନ ପ୍ରାର୍ଥୀ ଭାବରେ ବର୍ତ୍ତମାନ ଗାଁ ଗାଁ ବୁଲୁଛନ୍ତି କାହିଁକି ଭାବିଲେ ଯେ ଆପଣ ଠିଆ ହେବେ ପୁଣି ବହୁତ ଘଣ୍ଟାମାଳରୁ ଆସିକି ଯେ ଲୋକ ଗ୍ରହଣ କରିବେ ବୋଲି ଭାବୁଛନ୍ତି ଆଜ୍ଞା ଜଣେ ତ ଛଅଶହ କିଲୋମିଟରରୁ ଆସି ପଦମପୁର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହିସାବରେ ଠିଆ ହୋଇଛି ମୁଁ ତ ଛାଡ଼ ଶହେ କୋଡ଼ିଏ କିଲୋମିଟରରୁ ଆସି ମୁଇଁ ପଦମପୁର ନିର୍ବାଚନ ମଣ୍ଡଳୀରେ ଅବତୀର୍ଣ୍ଣ ହୋଇଛି ମୋର ସହିତ ଲୋକମାନେ ଅଛନ୍ ଘର ଘର ବୁଲୁଛି ମୋ ଜନସମର୍ଥନ ଅଛି ଏ ଭିଡ଼ ଭିତରେ ମୁଁ ନିଶ୍ଚୟ ବିଜୟ ଲାଭ କରିବି ବୋଲି ମୋର ଆଶା ଅଛି ଆପଣ ଆଦିବାସୀ ଜନଜାତି ସମ୍ପ୍ରଦାୟର ବା ଜଣେ ଯୁବକ काहीँक मन बढी निर्वाचनको आसे लोके मन बढै आज्ञा पश्चिमओडा आदिवासी संघ जते दाबी कले आज ओडा सरकार कनसि कर्णपात कला नै जेत मु आदिवासी संघ हिसाब हिसाबले पदमपुर निर्वाचन मण्डली अवतीर्ण हेली आदिवासी म अवहेला एउटा चासी र अवहेला स्वास्थ्य गमनागमन कि सुविधा नथ्यु म अवतीर्ण हुन्छ आउकि दीर्घ वर्ष धरि ପଇଁତିରିଶ ବର୍ଷ ଧରି ଶାସନ କରିଥିଲେ କି ବିଜୟ ସିଂ ବରିହା ଯେହେତୁ ସେ ଆଦିବାସୀ ନେତା ଥିଲେ ସେ ତ ମୃତ୍ୟୁବରଣ କଲେ ଯେହେତୁ ଅବତୀର୍ଣ୍ଣ ଆଦିବାସୀ ହିସାବରେ କୌଣସି ନେତା ନଥିବାରୁ ମୁଁ ମନ ବୋଲେଇଲି ଆଉ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଆଦିବାସୀ ନେତା ହିସାବରେ ଅବତୀର୍ଣ୍ଣ ହୋଇଛି ମୋ ସହିତ ଲୋକ ଜନସମ୍ପର୍କ ଅଛି ମୁଁ ନିଶ୍ଚୟ ବିଜୟ ଲାଭ କରିବି ଆପଣଙ୍କର ଚିହ୍ନ କ'ଣ ଲୋକଙ୍କୁ କ'ଣ କହିକି ଭୋଟ୍ ମାଗୁଛନ୍ତି ଆପଣ ଜିତିଲେ କ'ଣ କ'ଣ କରିବେ ବୋଲି କହୁଛନ୍ତି ଆଜ୍ଞା ମୋର ଚିହ୍ନ ହେଉଛି ବାଲ୍ଟି ଚିହ୍ନ ମୁଁ ଲୋକଙ୍କୁ ଭୋଟ ମାଗୁଛି ଏଇ ବାଇଶ ବର୍ଷର ସରକାରକୁ ବିତାଳ କର ଏବଂ ସ୍ୱାଧୀନ ସରକାରକୁ କର ଯିଏକି ପଞ୍ଚସ୍ତର ବର୍ଷ କଂଗ୍ରେସ ଶାସନ କରିଥିଲା ଆଜିକି ସେ ଅବହେଳା ହୋଇଛି ସେ କଂଗ୍ରେସକୁ ମୁହଁ ଫେରାଇ ନେଲେନ ଏ ସରକାରକୁ ବି ମୁହଁ ଫେରାଇ ନେବେ ସ୍ୱାଧୀନ ପ୍ରାର୍ଥୀକୁ ନିଶ୍ଚୟ ବିଜୟ ଲାଭ କରିବେ ବହୁତ ଘଣ୍ଟାମାଳରୁ ଆପଣଙ୍କ ଅଞ୍ଚଳକୁ ଜଣେ ସ୍ୱାଧୀନ ପ୍ରାର୍ଥୀ ଆସିଛନ୍ତି କ'ଣ ଭାବୁଛନ୍ତି ଯେ ତାଙ୍କ ପ୍ରତି ଲୋକଙ୍କର ସମର୍ଥନ ରହିବ হাঁ কাহিনী ৰ যিহেতু পুৰী ডিষ্ট্ৰিক্টু আছে এই যদি জনে উঠি পাৰি তই শেষ কোনে কিলোমিটৰ তই আজিয়াছোঁ ঠিক অঁ ঠিক অঁ তাৰমানে অসুবিধা কি ভোট দেম হাঁথন আজি এইচন যিহেতু আমাৰ স্বাধীন পাৰ্টিৰে উঠিছো পদ্মপুৰ নিৰ্বাচনৰে বোলে আমাৰ মুইবি গোটেই আদিবাসী পিলাই মই বহুত সপোৰ্ট কৰিমে আও যিহেতু আমাৰ পাখৰ লোক শয়ে কিলোমিটৰ মানে তাকৰ ঘৰে আন মানে পুৰীৰ ছশ কিলোমিটাৰ আচিকি পদ্ম উঠাব পূৰা বহুত লজ্জাত কথা আজি শেষ প্ৰশ্ন দেৱাৰচন্দ নাইকু যে আপোনাৰ গাঁও গাঁও বুলুনি বাল্টি চিহ্নৰে ভোট মাগুচি কণ কয়ে লোক যে কাহি লোকে আপোনালোক ভোট দে বিজয় সিং বৰিয়া আদিবাসী নেতা নহয় এই কথা লোকে কেমি পহঁচা আজি যিহেতু মোৰ আদিবাসী নেতা হিচাপে লোক পহঁচু পাখ লোক যিহেতু হ'ল ମୋର ଜନସମ୍ପର୍କ ଆପଣ ମୋ ସହିତ ପରିଚୟ ଅଛି ମୋ ସହିତ ଲୋକଙ୍କର ଜନସମର୍ଥନ ଅଛି ସେ ହିସାବରେ ମୋତେ ଭୋଟ ଦେବେ ବୋଲି ମୋର ଆଶା ଅଛି ଦେବାରଚନ୍ଦ ନାୟକ ଗାଁ ଗାଁ ବୁଲି ସ୍ୱାଧୀନ ପ୍ରାର୍ଥୀ ହିସାବରେ ବର୍ତ୍ତମାନ ଭୋଟ୍ ଭିକ୍ଷା କରୁଛନ୍ତି ଏବଂ ତାଙ୍କର ଗୋଟିଏ ଦାବି যে সেই বৌদ্ধ কণ্টামাডৰু খুব কম দূৰ আছিল এই প্ৰসংগ ৰ বৰ্ষা সিং বৰিয়া পুৰীৰ বহু আৰু সেইবাবে আচন ল'ডুন তাক পাখে লোকৰ সমৰ্থন ৰহ'লে দেৱাৰচন্দ নায়কে কাংকি লোক সম্পৰ্ক ন ৰব লোক সমৰ্থন ন ৰব তে বাল্টিচিহ্নাৰে ভোট দাবী সেই সমস্ত অনুৰোধ কৰুবীঘ্ৰ পাখেই আছু ই প্ৰচাৰ প্ৰচাৰ জোৰদাৰ হৈছিল তে স্বাধীন প্ৰাৰ্থী প্ৰত্যন কেমি ৰ আগামী দিনৰে নিৰ্বাচন চলোৱা বিজয়ৰ মুকুট কি পিন্ধিব তুমি কয় কামেৰা পাৰন টুনামৰণ সন্তোষ জেনা অৰ্গছ নিউজ